अरे भाई यार क्या क्या कर रहे हो, ये क्या कर रहे हो? पर मैं क्या हूँ? पीछे ले जा, पीछे क्यों हुआ? मैं लूंगा ଛୋଟେ ବ୍ରିଜ ଦେଲେ ଆମେ ତଲେ ଗଲି କି ଆମେ ଛଅ ମାନଙ୍କୁ ଛକି ଦେବା ଡରୁଛୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।